ସମ୍ମାନନୀୟ ମୁଖ୍ୟ ଅତିଥି, ମୋର ଗୁରୁଜୀ ଓ ଗୁରୁମା ବୃନ୍ଦ ତଥା ଉପସ୍ଥିତ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି 15 ଅଗଷ୍ଟ, ମାତୃଭୂମିର ସ୍ୱାଧୀନତାର ପର୍ବ। 200 ବର୍ଷର ଦୀର୍ଘ ଅନ୍ଧକାର ପରେ ଏହି ପ୍ରଭାତ ଆସିଥିଲା। ଏହି ମାତୃଭୂମିର ସୁଯୋଗ୍ୟ ସନ୍ତାନମାନେ ମାଟି ମାଆର ସ୍ୱାଧୀନତା ପାଇଁ କେତେକ ଜେଲରେ ତ କେହି କେହି ଫାଶୀର ମଞ୍ଚରେ, ଆଉ କେହି କେହି ଯୁଦ୍ଧଭୂମିରେ ତ ଆଉ କେତେକ ରକ୍ତରେ ଏହାର ଇତିହାସ ଲେଖି ଦେଇ ଯାଇଛନ୍ତି। ଅସଂଖ୍ୟ ଅସଂଖ୍ୟ ଶହୀଦମାନଙ୍କ ଅଶ୍ରୁ ଓ ରକ୍ତରେ ସିଞ୍ଚିଥିବା ଏହି ମାଟି ଆମକୁ ଦେଇଛି ମୁକ୍ତି। ସ୍ୱାଧୀନତା କେବଳ ଯେ ଏକ ଶବ୍ଦରେ ସୀମିତ ତାହା ନୁହେଁ, ବରଂ ଏହା ଏକ ଜୀବନଶୈଳୀ, ନ୍ୟାୟ, ସମାନତା ଓ ସାହସର ପ୍ରତୀକ। ଆଜିର ଦିନ ପବନରେ ସ୍ୱାଧୀନତାର ସୁଗନ୍ଧ, ପତାକାରେ ଗୌରବର ରଙ୍ଗ ଏବଂ ହୃଦୟର ଦେଶପ୍ରେମର ଜ୍ୱାଳାକୁ ପୁନଃ ପୁନଃ ଜାଗ୍ରତ କରୁଛି। ସେହି ସକାଳ, ସେହି ପତାକା, ସେହି ସ୍ୱପ୍ନ ଆଜି ଆମ ହାତରେ। ଆସନ୍ତୁ ଆମେ ପ୍ରତିଶ୍ରୁତି କରିବା, ଏହି ମାଟିକୁ ଅଧିକ ସୁନ୍ଦର, ଶକ୍ତିଶାଳୀ ଓ ଗୌରବମୟ କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ମାତରମ୍। ଜୟ ହିନ୍ଦ, ଜୟ ଭାରତ। ଧନ୍ୟବାଦ।